ଏୟାର ଇଣ୍ଡିଆ କର୍ମଚାରୀଙ୍କୁ ମାଡ଼ ମାରି ଶିବସେନା ଏମ୍ପି ରବୀନ୍ଦ୍ର ଗଡ଼ୱାକ ଏବେ ହରଡ଼ଘଣାରେ ପଡ଼ିଯାଇଛନ୍ତି। ବିମାନ ଯାତ୍ରା ନେଇ ରବୀନ୍ଦ୍ରଙ୍କ ଉପରେ ପ୍ରଥମେ ଏୟାର ଇଣ୍ଡିଆ ରୋକ୍ ଲଗାଇବା ପରେ ଏବେ ଅନ୍ୟ ଘରୋଇ ଏୟାରଲାଇନ୍ ସମାନ ପଥକୁ ଆପଣାଇଛନ୍ତି, ଫଳରେ ବିମାନ ଯାତ୍ରା ବନ୍ଦ ହେବା ପରେ ରବୀନ୍ଦ୍ର କାର୍ରେ ହାଇଦ୍ରାବାଦରୁ ଦିଲ୍ଲୀ ଯାଇଛନ୍ତି। ସୂଚନାଯୋଗ୍ୟ ଯେ ବୁଧବାର ହାଇଦ୍ରାବାଦରୁ ଦିଲ୍ଲୀ ଯିବା ଲାଗି ରବୀନ୍ଦ୍ରଙ୍କର AI-551 ବିମାନରେ ଟିକେଟ୍ ବୁକ୍ ହୋଇଥିଲା, ହେଲେ ଶେଷ ମୁହୂର୍ତ୍ତରେ ତାଙ୍କ ଟିକେଟ୍ ବାତିଲ ହୋଇଥିଲା। ସେହିପରି ଆଉ ଏକ ଏୟାରଲାଇନ୍ସରେ ଟିକେଟ୍ ହୋଇଥିଲେ ମଧ୍ୟ ସମାନ ଘଟଣା ଘଟିଥିଲା, ଫଳରେ ସେ ବାଧ୍ୟ ହୋଇ କାର୍ରେ ଦିଲ୍ଲୀ ଯାଇଥିଲେ। ଏବେ ପାର୍ଲିଆମେଣ୍ଟ ସେସନ୍ ଚାଲୁଥିବା ବେଳେ ରବୀନ୍ଦ୍ର ଏଥିରେ ଯୋଗ ଦେବା ପାଇଁ ଦିଲ୍ଲୀ ଯାଉଥିଲେ। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି।